ତ ଫାଇନାଲି ଆଜି ବୁଧବାର, 4 ଦିନ ହୋଇଗଲା ମୋ ଭାଇର ରିସେପସନ୍। କିନ୍ତୁ ରାତିରେ କାଳବୈଶାଖୀ ଯୋଗୁଁ ଏମିତି କିଛି ହେଇଯିବ, ଆମେ ଭାବିନଥିଲୁ। କ'ଣ ହେଲା ଲାଷ୍ଟକୁ ଦେଖିବୁ। କିନ୍ତୁ ଆମେ ଭାବିଲୁ ନଡ଼ିଆ, ଆମ୍ବ କିଛି ପାରିକି ନେଇଯିବୁ ଭୁବନେଶ୍ୱର, ରଜ ସାବିତ୍ରୀ ଆସୁଛି। ତ ଯାହାକୁ କହିଲୁ ନଡ଼ିଆ, କେହି ପାରିଦେଲେନି। ବହୁତ ମେହନତ କରି କରି ଲାଷ୍ଟକୁ ବାପା ଆଉ ସାନ ଭଉଣୀ ଏତିକି ପାରିଲେ ନଡ଼ିଆ। ଦେଖନ୍ତୁ କେତେଟା ନଡ଼ିଆ, 11ଟା ନଡ଼ିଆ ଆମେ ପାରିଛୁ। ବାକି ଆହୁରି ବହୁତ 15ଟା ଖଣ୍ଡେ ନଡ଼ିଆ ହେଇଛି। ବାକି ଆମ୍ବ ବି ଏତିକି ପାରିଲୁ। ଯେତିକି ଆମ୍ବ ପାରିଲୁ, ସବୁ ପଡ଼ିକି ତଳେ ଫାଟିଗଲା। ଆଉ ଫାଟିଲା ଆମ୍ବ ନେଇକି ଗଲେ ତ ନଷ୍ଟ ହେଇଯିବ ଏତେ ବାଟ ଭୁବନେଶ୍ୱର। ଆଉ ପାଚିଲେ ବି ତ ଆମେ ନଥିବୁ ଖାଇବା ପାଇଁ। ଯାହା ବି ହଉ, ତାପରେ ରିସେପସନ୍ ଭୋଜି ଚାଲିଥିଲା ସେପଟେ। ମୋ ପାଖରେ କୋବି ଖଣ୍ଡେ ଥିଲା, ଆଳୁ ଥିଲା। ମୁଁ ଭାବିଲି ମୁଁ ଭାଜିଦେବି, ଆଉ ମୁଁ ତ ଏକୁଟିଆ ଏପଟେ ଖାଇବି, ସେମାନେ ସେପଟେ ଭୋଜି ଚାଲିଛି ଖାଇବେ। ତ ମୁଢ଼ି ଟିକେ ଖାଇବି ସକାଳେ, ତାପରେ ଦ୍ୱିପହରେ ପଖାଳ ଖାଇଦେବି, ଦହି ପଖାଳ ଭଜା, ଆଉ ରାତିରେ ଭଜା ପୁଣି ମୁଢ଼ି ଖାଇଦେଲେ ସକାଳେ ପଳେଇବୁ। କିନ୍ତୁ ପଖାଳ ତ ମୁଁ ଖାଇଲି, ସବୁ ଠିକ୍ଠାକ୍ ହେଲା। କିନ୍ତୁ ଦେଖନ୍ତୁ, କାଳବୈଶାଖୀ ଏମିତି ବର୍ବାଦ କରିଦେଲା। ମଣ୍ଡପ ସଜା ହେଇଛି, କିନ୍ତୁ ଆମର ଦୁଲ୍ହା ଦୁଲ୍ହନ ଘରେ। ଏତେ ଜୋରରେ ପବନ ବର୍ଷା ଆସିଲା ଆଉ ମଣ୍ଡପ ପୁରା ହଲିଲା। ତ ଆମର ବର କନ୍ୟା ସବୁ ଘରେ, ଆଉ କ'ଣ କରିବୁ? ସମସ୍ତେ ସଜବାଜ ହେଇଥିଲେ, ଏତେ ସୁନ୍ଦର ମେକଅପ୍ ହେଇଥିଲେ, ସବୁ ନଷ୍ଟ। ଟର୍ଚ୍ଚ ଜାଳିକି କିଛି ଫଟୋ ସୁଟ୍ କରିଦେଲୁ, ଯାହା ବି ଯେମିତି ହଉ। ଆଉ କ'ଣ କରିବା? ସମସ୍ତଙ୍କ ଏତେ ମନ ଦୁଃଖ, ସମସ୍ତଙ୍କର ସଜବାଜ ବର୍ବାଦ। ତାପରେ ରାତି ପାହିଲେ ଆମେ ସକାଳେ ପଳେଇବୁ, ଯାହା ଯେମିତି ହଉ, ମନ ଦୁଃଖ। ରିସେପସନ୍କୁ ଅପେକ୍ଷା ଥିଲା, କିନ୍ତୁ ନଷ୍ଟ ହେଇଗଲା। ହଉ, ଆଉ କ'ଣ କରିବା? ଯାହା ହଉ, ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଥିଲୁ। ସାନ ଭଉଣୀର ଅଫିସ୍ ଥିଲା। ଆଉ 5ଟାରୁ ବାହାରିଲୁ, ଆସିକି 9ଟା ବେଳେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ରହିଲି, ଦେଖା ହେବ ପୁଣି ନୂଆ ଭିଡ଼ିଓରେ।